ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଏହି ତିନୋଟି ୱାର୍ଡ ତ ଆପଣମାନେ ପ୍ରାୟତଃ ଶୁଣିଥିବେ। କିନ୍ତୁ ମୁଁ ଏବେ ଖାଲି ଆପଣମାନଙ୍କୁ ଡିସ୍କସ୍ କରିବା ପାଇଁ ଯାଉଛି ଜୟ କିଷାନ ବିଷୟରେ, ଯିଏ ଆମକୁ ଦିନରାତି ପରିଶ୍ରମ କରି ପେଟକୁ ବଞ୍ଚିବା ପାଇଁ ଖାଦ୍ୟ ଯୋଗାଇଥାଏ। ଆଜିର ଯୁଗରେ ପ୍ରକୃତରେ କିଷାନ ଜୟ କି ପରାଜୟ, ଆପଣମାନେ ଭିଡିଓ ଶେଷରେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଠି ଜଣେ 10 ବର୍ଷର ପିଲାଟିକୁ ବିନା କୌଣସି ଆଇଡି ପ୍ରୁଫରେ ମଦ ମିଳିଯାଏ, ସିଗାରେଟ ମିଳିଯାଏ, ଗଞ୍ଜେଇ ମିଳିଯାଏ, ତମ୍ବାକୁ ମିଳିଯାଏ। କିନ୍ତୁ ଜଣେ 60 ବର୍ଷର ଚାଷୀଙ୍କୁ ସବୁତକ ଆଇଡି ପ୍ରୁଫ, ଆଧାର କାର୍ଡ, ଭୋଟର କାର୍ଡ, ଜମି ପଟା ଦେଖାଇଲା ପରେ ବି ସାର ମିଳିପାରୁନି। ଯିଏ ପରିବାର ଭାଙ୍ଗେ ସିଏ ସବୁଆଡେ ଉପଲବ୍ଧ, କିନ୍ତୁ ଯିଏ ପରିବାର ଯୋଡେ, ପେଟକୁ ଦାନା ଯୋଗାଏ, ସିଏ ସବୁଠି ନିଅଣ୍ଟ। ଗତ କିଛି ଦିନ ପୂର୍ବରୁ ଆପଣମାନେ ଶୁଣିଥିବେ, ଓଡ଼ିଶାରେ ବନ୍ଦ ଥିବା 21ଟି ମଦ ଦୋକାନ ଓପନିଂ ହେଲା, କିନ୍ତୁ ଚାଷୀଙ୍କ ପାଇଁ ସାର ପାଇଁ କିଛି ବି ଓପନିଂ ହୋଇପାରିଲା ନାହିଁ। ସବୁଠୁ ବଡ କଥା ହେଉଛି, ଏଠି ମଦ ବୋତଲର ଦାମ 1000 ଟଙ୍କା ହେଲେ କାହାର କୌଣସି ଆପତ୍ତି ନାହିଁ, କିନ୍ତୁ ଯଦି ଧାନ କେଜି 30 ଟଙ୍କା ହେଉଛି, ତାହେଲେ ସରକାର ନାରାଜ। ସବୁଠୁ ବଡ କଥା ହେଉଛି, ଆମେ ସେଇ ମଣିଷ ଯିଏ ହଜାର ହଜାର ଟଙ୍କାର ଜିନିଷ ବଡ ବଡ ସପିଂ ମଲ୍ ମାନଙ୍କରୁ କିଣି ଆଣୁଛେ, କିନ୍ତୁ ସେଠି ଗୋଟେ ଟଙ୍କା ବି ବାର୍ଗେନିଂ କରୁନେ, କାହିଁକି ନା ଆମର ଇଜ୍ଜତ ଚାଲିଯିବ। ଆଉ ଯଦି ଜଣେ ଗରିବ ଚାଷୀ ନିଜ ପେଟ ପାଇଁ ନିଜ ପରିବାର ମୂଲ୍ୟ 20 ଟଙ୍କାରେ ବିକ୍ରି କରୁଛି, ସେଠି ଆମେ ବାର୍ଗେନିଂ କରିବା ପାଇଁ ପଛଘୁଞ୍ଚା ଦଉନାହୁଁ, କାହିଁକି ନା ସେଠି ଆମର ଇଜ୍ଜତ ଯାଏନି। ଏଇ ତ ମଣିଷ ଆଉ ଏଇ ତ ସ୍ୱାର୍ଥପର ଦୁନିଆ। ଯଦି ଆପଣ ଜଣେ ଗରିବ ଚାଷୀ ପାଖରୁ ପରିବା କିଣୁଛନ୍ତି, ତାହେଲେ ସେ ଚାଷୀର ଉପଯୁକ୍ତ ରାଶି ପ୍ରଦାନ କରନ୍ତୁ। ଆଉ ହଁ, ଯଦି ଜଣେ ଚାଷୀ ଘରର ପିଲା ହେଇଥିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ।